ବିଦ୍ୟା ସାହା ଭଗବତୀ ପରମାହି ଦେବୀ। ଦଶ ମହାବିଦ୍ୟାର ପ୍ରଥମ ରୂପ ହେଉଛନ୍ତି ମା କାଳୀ। କିଏ ସେ ମା? ଏତେ ବିକଟାଳ ରୂପ, କାଳ ରାତ୍ରି ପରି ତ୍ରିପଣ୍ଡ କଳା, ମୁକୁଳା କେଶ, ପୁଣି ଦେବାଦିଦେବ ମହାଦେବଙ୍କ ଉପରେ ଦଣ୍ଡାୟମାନ, ଶ୍ମଶାନ ବାସିନୀ, ରୁଧିର ପ୍ରିୟା କଣ ମା ହୋଇପାରେ? ହଁ ଆଜ୍ଞା, ସେ ହଉଛନ୍ତି ଆମର ମା। ସେ ଖାଲି ଆମର ମା ନୁହେଁ, ଜଗତ ଜନନୀ ଜଗଦମ୍ବା, କ୍ଷୁଦ୍ରାତି କ୍ଷୁଦ୍ର କୀଟ ଠାରୁ ନେଇ ସେ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ହେଉଛନ୍ତି ସେ ଜନନୀ। ସେଥିପାଇଁ ସେ ହେଉଛନ୍ତି ଆଦି କୀଟ ବ୍ରହ୍ମ ଜନନୀ। କାଳ ରୂପ ଧରିଲେ ବି ସେ ସନ୍ତାନ ମାନଙ୍କର ହଳି ଅର୍ଦ୍ଦଳି ସବୁକୁ ବୁଝେ। ଦେଖିଲା ଲୋକକୁ ଆଜ୍ଞା ସାଧାରଣ ଠାକୁରାଣୀଟିଏ, କିନ୍ତୁ ପଚାରନ୍ତୁ ମାକୁ ଯିଏ ଆପ୍ରାଣ ଭଲ ପାଉଛନ୍ତି, ଆଦ୍ୟ ଜନନୀ ମା ଭଗବତୀ, ସେଇ ମାଙ୍କର ଛତ୍ର ଛାୟାରେ ଏ ସାରା ସଂସାର ପରିଚାଳିତ। ତେଣୁ ମାଙ୍କର ଦର୍ଶନ କରିବା ନିମନ୍ତେ ମହାନନ୍ଦରେ ଭକ୍ତ ମାନଙ୍କର ସୁଅ ଛୁଟୁଛି। ଶ୍ରୀକ୍ଷେତ୍ରର ତିନି ଭଉଣୀ ମା ଉଗ୍ରତାରା, ମା କାମରୂପା, ମା ଦକ୍ଷିଣ କାଳୀ ବୀର ଗୋବିନ୍ଦପୁରର। ଜୟ ମା ଦକ୍ଷିଣ କାଳୀ।